ଆଜି ସକାଳର 10ଟି ବଡ଼ ଖବର। ଆନ୍ତର୍ଜାତୀୟ ସ୍ତରରେ ହେବ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା। 160 ଦେଶରେ ହେବ ଲାଇଭ୍ ଟେଲିକାଷ୍ଟ। ଉତ୍ତରପ୍ରଦେଶରେ ଭୟଙ୍କର ସଡ଼କ ଦୁର୍ଘଟଣା। ଗତ ରାତିରେ ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସୱେରେ ଏକ ଡବଲ ଡେକର ବସ୍ ଟ୍ରକ୍କୁ ଧକ୍କା ଦେଇ ଖାଇକୁ ଓଲଟି ପଡ଼ିଛି। ଏହି ଦୁର୍ଘଟଣାରେ ବସ୍ରେ ଥିବା 10 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ବଲିଉଡ୍ ସୁପରଷ୍ଟାର ସଲମାନ ଖାନଙ୍କ ପନଭେଲ ସ୍ଥିତ ଫାର୍ମ ହାଉସ୍ରେ 2 ଜଣ ବ୍ୟକ୍ତି ଜବରଦସ୍ତ ପଶିବାକୁ ଚେଷ୍ଟା କରିଛନ୍ତି ଏବଂ 2 ଜଣଙ୍କୁ ଗିରଫ କରିଛି ପୋଲିସ। ମାଲଦ୍ୱୀପ ଭାରତକୁ ବିବାଦୀୟ ମନ୍ତବ୍ୟ ଦେବା ପଡ଼ିଲା ମହଙ୍ଗା। ରଦ୍ଦ ହେଲା ଫ୍ଲାଇଟ୍ ଓ ହୋଟେଲ ବୁକିଂ। ବର୍ତ୍ତମାନ ଭାରତ ସରକାର ମାଲଦ୍ୱୀପର ହାଇ କମିଶନରଙ୍କୁ ଡକାଇଛନ୍ତି। ଜେଲରୁ ବାହାରିଲେ ସଞ୍ଜୟ ସିଂ। ରାଜ୍ୟସଭା ପାଇଁ ନାମାଙ୍କନ କରିବାକୁ ପୋଲିସ ଭ୍ୟାନରେ ଗଲେ। ବିଲକେଶ ବାନୋ ମାମଲା, ସମସ୍ତ 11 ଦୋଷୀ ପୁଣି ଯିବେ ଜେଲ୍। ସୁପ୍ରିମକୋର୍ଟ ରଦ୍ଦ କଲେ ସରକାରଙ୍କ ମୁକ୍ତି ଆଦେଶ। 5 ବର୍ଷ ପୂର୍ବେ ମୃତ ଘୋଷିତ ହୋଇଥିଲେ ବ୍ୟକ୍ତି। ଏବେ ଦିଲ୍ଲୀରେ ସ୍ତ୍ରୀ ଛୁଆଙ୍କ ସହ ଚିହ୍ନଟ କଲା ପୋଲିସ। ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ, ଯେଉଁ ମାମଲା କୋର୍ଟରେ ବିଚାରାଧୀନ ରହିଥିଲା। ବାଂଲାଦେଶରେ ପୁଣି ପ୍ରଧାନମନ୍ତ୍ରୀ ହେବେ ଶେଖ ହସିନା। ପଞ୍ଚମ ଥର ପାଇଁ ହେବେ ପ୍ରଧାନମନ୍ତ୍ରୀ। ଉତ୍ତର ଭାରତରେ ଭୀଷଣ ଥଣ୍ଡା ସହ ଘନ କୁହୁଡ଼ି। ଏହା ଭିତରେ ଉତ୍ତର ଏବଂ କେନ୍ଦ୍ରୀୟ ଭାରତର କିଛି ସ୍ଥାନରେ ପଶ୍ଚିମା ଝଡ଼ ପ୍ରଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ ପାଇଁ ଟିମ୍ ଘୋଷଣା। ଟିମ୍କୁ ଫେରିଲେ ରୋହିତ ଓ ବିରାଟ। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର। ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।